ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ପଛରେ ପକାଇଲେ ପ୍ରଥମ ଥରର ମନ୍ତ୍ରୀ ଧନୀ ତାଲିକାରେ ନବୀନଙ୍କ ଆଗରେ ରହିଛନ୍ତି ନବ ଟ୍ରକ୍ ବାଛା ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଦୁଇ ବର୍ଷରେ କିଣିଲେଣି 80ରୁ ଅଧିକ ଗାଡ଼ି ଦାମୀ ସୌଖିନ କାର୍ କିଣୁଛନ୍ତି ଝାରସୁଗୁଡ଼ାର ବିଧାୟକ ପ୍ରକାଶ ପାଇଥିବା ସମ୍ପତ୍ତି ତାଲିକା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ବର୍ଷକରେ ବଢ଼ିଛି 71 ଲକ୍ଷ ଟଙ୍କା ବର୍ତ୍ତମାନ ନବୀନଙ୍କର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 63.05 କୋଟି ଟଙ୍କା ଥିବାବେଳେ ସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 13.01 କୋଟି ଟଙ୍କା ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର ଓ ଦିଲ୍ଲୀ ହରିୟାଣାରେ ରହିଛି ଜମି ଏବଂ କୋଠା ଫରିଦାବାଦରେ ଥିବା ଜମି ଓ କୋଠାର ମୂଲ୍ୟ ହେଉଛି 10.75 କୋଟି 51,071 ଟଙ୍କା ଏହା ସହ ନବୀନ ନିବାସରେ ନବୀନଙ୍କର ରହିଛି 2/3 ସେୟାର ଯାହାର ମୂଲ୍ୟ 9,52,46,190 ଟଙ୍କା ସେହିଭଳି ନୂଆଦିଲ୍ଲୀର ସେୟାରରେ ଆନୁମାନିକ ମୂଲ୍ୟ 43,36,18,000 ଟଙ୍କା ହେବ ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ 1,25,00,000 ଟଙ୍କା ଅଗ୍ରିମ ଆଣିଛନ୍ତି ସେହିପରି ଦେଶର 7ଟି ବ୍ୟାଙ୍କରେ ନବୀନଙ୍କର ଅଛି 13,01,06,011 ଟଙ୍କା ଯେଉଁଥିରେ ବିଓଆଇ ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କା ରହିଛି ଏହା ସହ ନବୀନଙ୍କ ପାଖରେ ରହିଛି ପ୍ରାୟ 2,99,500 ସୁନା ଗହଣା ଏବେ ବି ସେ ରଖିଛନ୍ତି 1980 ମଡେଲର ଏକ ଆମ୍ବାସଡର କାର୍ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 8,905 ଟଙ୍କା ହେବ ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ଭଉଣୀ ଗୀତା ମେହେଟାଙ୍କ ଠାରୁ 2015ରେ ଆଣିଥିବା 15 ଲକ୍ଷ ଟଙ୍କା ଉଦ୍ଧାରକୁ ସୂଚି ଦେଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ନିଶ୍ଚିତ ଭାବରେ ଆଜି ତ ନୁହେଁ ବହୁତ ଦିନରୁ ଆମେ ଏଇଟାକୁ ପାଳନ କରୁଛୁ ଗ୍ରହଣ କରି ନେଇଛୁ ଆଉ ଯାହା ଯାହା ସମ୍ପତ୍ତି ଆମର ରହିଛି ଆମେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଦେବାଟା ଆମର କର୍ତ୍ତବ୍ୟ ଦେଇଛୁ ମଧ୍ୟ ଏବେ ବି ଦେଇଛୁ ଆଗରୁ ବି ଦେଇଥିଲୁ ତଳ ଦିନ ବି ଦେଇଛୁ କିଛି ଅସୁବିଧା ସେଥିରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ରହିଛି ଇଏ ତ ଥିଲା ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ତାଲିକାର ତଥ୍ୟ ଏବେ ନଜର ପକାନ୍ତୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କେଉଁ ମନ୍ତ୍ରୀଙ୍କର ରହିଛି କେତେ ପରିମାଣର ସମ୍ପତ୍ତି ଚର୍ଚ୍ଚାରେ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଦୁଇ ବର୍ଷରେ କିଣିଛନ୍ତି 80ଟି ଗାଡ଼ି 2018-20 ମଧ୍ୟରେ ଗୋଟିଏ ସୌଖିନ ମର୍ସିଡିଜ୍ ବେଞ୍ଚ କାର୍ ସହ 80ଟି ଗାଡ଼ି କିଣିଥିବା ରିପୋର୍ଟରେ ଦର୍ଶାଇଛନ୍ତି ଗୋଟିଏ କାର୍ର ମୂଲ୍ୟ ପାଖାପାଖି 1,96,00,000 ଟଙ୍କା ହୋଇଥିବା ବେଳେ ଅନ୍ୟ ଗାଡ଼ିମାନଙ୍କ ଭିତରେ ରହିଛି ଅନେକ ଟ୍ରକ୍ ଓ ବାଣିଜ୍ୟିକ ଗାଡ଼ି ସେହିପରି ନବ ନିଜ ପାଖରେ ରଖିଛନ୍ତି 2ଟି ରିଭଲଭର୍ ଓ ଗୋଟିଏ ରାଇଫଲ ଏବେ ନଜର ପକାଇବା ଅନ୍ୟ କିଛି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଉପରେ ଅରୁଣ ସାହୁ 99,93,439 ଟଙ୍କା ଅଶୋକ ପଣ୍ଡା 8,34,48,994 ଟଙ୍କା ତୁଷାର କାନ୍ତି ବେହେରା 32,33,417 ଟଙ୍କା ସୁଶାନ୍ତ ସିଂ 4,93,94,644 ଟଙ୍କା ସୁଦାମ ମାରାଣ୍ଡି 2,61,18,026 ଟଙ୍କା ବିକ୍ରମ ଆରୁପ 4,78,47,471 ଟଙ୍କା ଦିବ୍ୟଶଙ୍କର ମିଶ୍ର 7,31,76,408 ଟଙ୍କା ନିରଞ୍ଜନ ପୂଜାରୀ 4,34,65,308 ଟଙ୍କା ମନ୍ତ୍ରୀ ପ୍ରତାପ ଜେନା 10,35,29,911 ଟଙ୍କା ନବୀନଙ୍କ କ୍ୟାବିନେଟ୍ର ସବୁଠୁ ଧନୀ ମନ୍ତ୍ରୀ ଭାବେ ପ୍ରତାପ ଜେନାଙ୍କ ନାମ ଥିବାବେଳେ ମନ୍ତ୍ରୀ ପଦ୍ମିନୀ ଡିଆଙ୍ଗ ଓ ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କର କମ୍ ଟଙ୍କା ଥିବା ରିପୋର୍ଟରେ ରହିଛି ତେବେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି ବର୍ଷକରେ 42 ଲକ୍ଷ ଟଙ୍କା ବଢ଼ିଛି 10 ବର୍ଷ ତଳେ ଯାହାର ଯାହା ଥିଲା ସମ୍ପତ୍ତି 9 ବର୍ଷ ତଳେ ଯାହା ଥିଲା 8 ବର୍ଷ ତଳେ ଥିଲା ଆଜି ଯାହା ଅଛି ସମ୍ପତ୍ତିର ଯେଉଁ ପରିମାଣ ବୃଦ୍ଧି ହେଇଛି ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ଇନକମ୍ ଟ୍ୟାକ୍ସ ଦୃଷ୍ଟିକୋଣରୁ ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ଅଛି ସେ କଥାର ବି ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି ଯଦି ସେହି କଥା ନ କରୁଛନ୍ତି ତାର ଅର୍ଥ ହେଉଛି ଭ୍ରଷ୍ଟାଚାର କରିକି ନିଜର ସମ୍ପତ୍ତି ତାଲିକା ସମ୍ପତ୍ତି ବଢ଼େଇବା ଏବଂ ସମ୍ପତ୍ତି ତାଲିକାର ଆଳ ଦେଖେଇକି ଖାଲି ଗୋଟେ ପ୍ରପର୍ଟି ଷ୍ଟେଟମେଣ୍ଟ କାଗଜପତ୍ରରେ ଦେବାର କିଛି ମାନେ ନାହିଁ ସମ୍ପତ୍ତି ତାଲିକା କିଏ ମୁଁ ଆମେ ସବୁ ଯେଉଁ ଦେଇଛୁ ଏଗୁଡ଼ା ଖାଲି ପବନରେ ଗାର କିଛି ନାହିଁ କିଛି ନାହିଁ ନିଶ୍ଚିନ୍ତ ସମସ୍ତେ ମୋ ଅଗେରେ ସମସ୍ତେ ଆମେ ଦେଇଛୁ ଯାହା ସମ୍ପତ୍ତି ଆମର ଅଛି ତାର କାହିଁକି ସବୁ କ'ଣ ଦେବେ କେହି ନାହିଁ କାହିଁକି ଦେବେ ରାଜ୍ୟ ସରକାର ଗତ କିଛି ଦିନଠୁ ସରପଞ୍ଚଙ୍କଠୁ ନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ
ସମସ୍ତେ ନିଜ ନିଜ ସମ୍ପତ୍ତିର ତାଲିକା ପ୍ରକାଶ କରିବେ ବୋଲି କହିଥିଲେ। ବର୍ତ୍ତମାନ ମନ୍ତ୍ରୀ ପରିଷଦ ନିଜ ସମ୍ପତ୍ତି ତାଲିକା ଦେଇଥିବା ବେଳେ ବାକି ସମସ୍ତଙ୍କୁ କେତେ ଦିନ ଲାଗୁଛି ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ପ୍ରଦୀପ ପ୍ରସାଦଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।